ମୁଁ ଆସିଗଲି ମୁଁ ଆସିଗଲି ମୁଁ ଆସିଗଲି ମୁଁ କରୋନା ମୁଁ କରୋନା ମୁଁ କରୋନା ମୁଁ ଟୋପି ମୁଁ କରୋନା ଛାଣିବିନି କାହାକୁ ବି ଛାଣିବିନି ଥଣ୍ଡାର ପରେ ଆସିବି ସମସ୍ତଙ୍କ ତଣ୍ଟିରେ ରହିବି ଗୋଡ଼ ହାତ ବିନ୍ଧା କରାଇବି ଆଉ ଛାଣିବିନି ଜ୍ୱର ରହିବି କଥା ମନ ବଦଳିଛ ହାତିକି ଚାପ କରିଦେବି କଫ କରିଦେବି ଥଣ୍ଡା କରିଦେବି ନେଇକି ମନା କରନା ମତେ ଦେଖ ମୁଁ ହଉଛି କରୋନା ମାନିଲନି ମୋ କଥା ମାନିଲନି ଏବେ ଛାଣିବିନି କରୋନା ଟୁ ଟୁ ଟୁ